आज पंचम तथा अंतिम पर्याय पंचायत निर्वाचन भोटे 25 जिलार 131 जिला परिषद जोन होतदान 49 ब्लक 131 जिला परिषद जोन में 520 प्रार्थी प्रतिद्वंदिता करुछन्ते। 975 सरपंच समिति सभ्य एवं 13514 वार्ड सभ्य भोटिंग 41 लक्ष रु अधिक भोटर अंतिम पर्याय निर्वाचन में निजर मतदान सब्यस्त करेंगे। मोट 13514 बूथ कर 2027 बूथ संवेदनशील चिन्हट होता बेले सुरक्षा व्यवस्था को कड़ाकड़ी कर तेरे आज हूँ पंचम तथा अंतिम पर्याय पंचायत निर्वाचन भोटिंग 25 जिलार 131 जिला परिषद जोन होतदान 49 ब्लक 131 जिला परिषद जोन में 520 प्रार्थी प्रतिद्वंदिता करपरी 975 सरपंच समिति सभ्य एवं 13514 वार्ड सभ्य होटे 41 लक्ष रु अधिक भोटर अंतिम पर्याय निर्वाचन में निजर मतदान सब्यस्त करेंगे। मोट 13514 बूथ कर 2027 बूथ संवेदनशील होता बेले सुरक्षा व्यवस्था को कड़ाकड़ी कर तेज संपर्क में अधिक आलोचना करने आम सहित जोड़ी होती आम बालेश्वर प्रतिनिधि प्रकाश। प्रकाश वर्तमान आपण के पंचायत उपस्थित अच्छा सेठाकर स्थिति कौन रही? देखो मंदाकिनी ये हूँ पंचम पर्याय अर्थात शेष पर्याय जो पंचायत निर्वाचन रही है एगे बालेश्वर दुईट ब्लक निर्वाचन हो गए सदर आउ रेमुणा सदर रेमुणा 9 जिला परिषद जोन बर्तन निर्वाचन होम यदि कह सका सका आम अच्छे जो हरिपुर बेगुनिया पंचायत जो अच्छे से बेगुनिया पंचायत ये हूँ चित्रापण देखु था सका एठार 4-6 बूथ कर 6 बूथ में लोक मान लंबा लाइन लगी आप देखुं रेमुणा और जदि सदर कथा कह रेमुणा 411 बूथ कर सदर में 446 बूथ कर समुदाय कह रेमुणा 43 संवेदनशील बूथ थिला बेले सदर में 127 बूथ अच्छे जो पुलिस पर्सन जो पोलिंग पर्सनाल जो मैंने अच्छा 1369 रेमुणा आप देखुं जो बूथ में जो एजेंट मैंने अच्छा एजेंट मान सहित पर फास्ट पोलिंग अफिसर सेकेंड पोलिंग अफिसर और प्रिजाइडिंग अफिसर और जो मैंने आसुच्चा पूरा जांच करवर्त समय से 4 कागज दिया धला सबुज हलदिया और पिंक अर्थात गोलापी ए सब जो दि जाने दस्तखत कालापर जांच कालापर से काली लग जापर जाने जो भोट दान कक्ष अच्छी से कक्ष को जाती तो ये आम जी देखा ये जो 6 जो बूथ कहते संवेदनशील बूथ जब कह से पुलिस पक्षर व्यापक बंदोबस्त कर सहित जो प्रिजाइडिंग अफिसर मैंने अच्छा से माने पूरा जो भोटर मैंने आसुच्च पूरा जांच करुँचे भोट दलापर से भोट बाक्स मतदान सब्यस्त कर आज्ञा कौन केमती व्यवस्था है व्यवस्था आज जमी कथा है आम स्टार्ट कर कौन कौन व्यवस्था कराई जेहेतु 6 बूथ कर बूथ कमी कौन मतदान चल चलिए भल भाव ठीक अच्छे देखुंत मंदाकिनी तो ये बुद्ध देखते जो बेगुनिया पंचायत आम समुदाय कथा यदि कह जो भाव जो सुरक्षा दृष्टि कथा यदि कह संवेदनशील होता है तो यार लोक मैंने जो मैंने आसुच्च पूरा कड़ाकड़ी भाव जांच करवर्त समय यदि आम कह रेमुणा पाखापाखी 1,49,311 जन भोटर एटार जो अच्छे 1,092 जन प्रार्थी भाग्य निर्धारण करेंगे सहित सदर कथ यदि कह 1,91,499 जन भोटर जो अच्छे 1,417 जन प्रार्थी से भाग्य निर्णय करेंगे। समुदाय 907 बूथ कर संवेदनशील बूथ जी कह 220 रही मोबाइल पार्टी कथा यदि कह सहित अफिसर 10 जन को नियोजित कर 10 स्थान को नाका कर एथिलागी एसआई आउ एएसआई 60 जन को मुतयन कर 14 पाटून पुलिस फोर्स आप देखुंटे जो पोलिंग एजेंट मैंने अच्छा से पुलिस कड़ा प्रहरा रही तो भोटर जो मैंने अच्छा से प्रतिक्रिया ना आज्ञा कौन कह आज भोट दे ना आसे कौन कमी व्यवस्था कर ठीक चलती सब सब ठीक ठाक चलती आम आसचु बर्तमान दौचु ठीक अच्छे समस्ते ये पिंधिक मास्क पिंधिक ठीक भाव चल भोट भाट चल मैडम कौन कह भोट देखते प्रकृत पंचायत जो अच्छी तो हरिपुर कमी उन्नति हम से प्रार्थी चयन कर हाँ देखिक जी भल भाविकबू समस्त देखिए भल
ଦବ ଠିକ୍ ଦବ ଆଉ କହିବି ଆପଣ ଦେଖୁଥିଲେ ଇଏ ହେଉଛି ସେ ଯେଉଁ ପୋଲିଂ ବୁଥ୍ ଯେଉଁଟାରେ କି ପୋଲିଂ ଅଫିସର ଏବଂ ସେକେଣ୍ଡ ପୋଲିଂ ଅଫିସର ସହିତ ଯେଉଁ ପ୍ରିଜାଇଡିଂ ଅଫିସର ଅଛନ୍ତି ସେମାନେ ପୁରା ଅଛନ୍ତି ସମସ୍ତଙ୍କ ଯେଉଁ କୋଭିଡ଼ କଟକଣା ରହିଛି ସେ କଟକଣାକୁ ମଧ୍ୟ ରଖାଯାଉଛି। ତା ସହିତ ଆମେ ଯଦି ସୁରକ୍ଷା ବ୍ୟବସ୍ଥା କଥା କହିବା ତ ସମୁଦାୟ ଯଦି କହିବା ଏସ୍ଆଇ 60 ଜଣ ଏବଂ ଫୋର୍ସ 14 ପ୍ଲାଟୁନ୍ ତା ସହିତ ଯେଉଁ ହାବିଲଦାର ଅଛନ୍ତି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିବା ସହିତ ଲୋକମାନେ ମଧ୍ୟ ସକାଳ 7ଟାରୁ ଆସି ଲାଇନ୍ରେ ଛିଡ଼ା ହୋଇ ଶାନ୍ତି ଶୃଙ୍ଖଳା ସହିତ ଭୋଟ ଦେଉଛନ୍ତି ଏବଂ ନିଜର ଯିଏ ରହିଛନ୍ତି ଭଲ ପ୍ରାର୍ଥୀ ସେ ତାଙ୍କୁ ହିଁ ଦେଖି ଭୋଟ ଦେବେ ବୋଲି ଯାହା ପ୍ରତିକ୍ରିୟା ମଧ୍ୟ ଆସୁଛି। ପୁରା ନଜର ରଖିଥାନ୍ତୁ ପ୍ରକାଶ, ବର୍ତ୍ତମାନ ଆସିବି କୁଚିଣ୍ଡାକୁ। କୁଚିଣ୍ଡାରେ ଉପସ୍ଥିତ ଅଛନ୍ତି ଆମ ପ୍ରତିନିଧି ସୌମ୍ୟରଞ୍ଜନ ଧଳ। ସୌମ୍ୟ, ବର୍ତ୍ତମାନ ଆପଣ କେଉଁ ପଞ୍ଚାୟତରେ ଉପସ୍ଥିତ ଅଛନ୍ତି ଏବଂ ସେଠାକାର ସ୍ଥିତି କ'ଣ ଦେଖୁଛନ୍ତି? ନିହାତି ଭାବରେ ମନ୍ଦାକିନୀ, ଆମେ ଆସି ପହଞ୍ଚିଛୁ ଆଜି ଯେହେତୁ ପଞ୍ଚମ ପର୍ଯ୍ୟାୟ ନିର୍ବାଚନ ଅର୍ଥାତ୍ ଶେଷ ପର୍ଯ୍ୟାୟ ନିର୍ବାଚନ ଅନୁଷ୍ଠିତ ହେଉଛି। ଏଠାରେ ପ୍ରାର୍ଥୀଙ୍କ ଭାଗ୍ୟ ଆଜି ଚୟନ କରିବେ ଭୋଟର। ଆମେ ଆସି ପହଞ୍ଚିଛୁ କୁଚିଣ୍ଡା ବ୍ଲକ ଖଣ୍ଡକଟା ପଞ୍ଚାୟତର 5, 6 ଏବଂ 7 ନମ୍ବର ବୁଥରେ, ଯେଉଁ ସ୍କୁଲରେ 3ଟି ବୁଥ୍ କରାଯାଇଛି। ସିଧାସଳଖ ଚିତ୍ର ଦେଖାଇବାକୁ ଚାହିଁବି, ବର୍ତ୍ତମାନ ଦେଖୁଥିବେ ବେଶୀ ଭିଡ଼ ନଥିଲେ ବି କାଁ ଭାଁ ଲୋକ ଆସିକରି ନିଜ ଭୋଟ ଦେବା ପାଇଁ ଲମ୍ବା ଲାଇନ୍ରେ ଠିଆ ହୋଇଛନ୍ତି। ନିଜର ଭୋଟର ବାଛିବେ, ଆଗାମୀ ଦିନରେ ଅଞ୍ଚଳର କିଏ ଉନ୍ନତି କରିବ ସେ ଦିଗରେ ତତ୍ପର ହେବେ। ମୁଁ କୁଚିଣ୍ଡା ଯଦି ବ୍ଲକର କଥା କହିବାକୁ ଚାହିଁବି ତାହେଲେ କୁଚିଣ୍ଡା ବ୍ଲକରେ 203ଟି ବୁଥ୍ କରାଯାଇଛି। ସବୁ ବୁଥ୍ରେ ବର୍ତ୍ତମାନ ଭୋଟ ଆରମ୍ଭ ହୋଇସାରିଲାଣି, ଶାନ୍ତି ଶୃଙ୍ଖଳା ସହିତ ଭୋଟ ଅନୁଷ୍ଠିତ ହେଉଥିବା ବେଳେ ଟୋଟାଲ 17ଟା ପଞ୍ଚାୟତରେ ଭୋଟ ଗ୍ରହଣ ଚାଲିଛି। ଆଉ 17ଟା ପଞ୍ଚାୟତରେ 56,178 ଭୋଟର ଆଜି ଭୋଟ ଦେବେ ଏବଂ ନିଜର ନେତା ନିଜର ପ୍ରାର୍ଥୀ ବାଛିବେ। ଆଗାମୀ ଦିନରେ ଅଞ୍ଚଳର ବିକାଶ କିଏ କରିବ, ଅଞ୍ଚଳ ପାଇଁ କାମ କିଏ କରିବ, ସେଭଳିଆ ପ୍ରାର୍ଥୀ ଯିବେ। ଆମେ ସିଧାସଳଖ ଭୋଟରଙ୍କ ପାଖକୁ ଯିବା, ଆଲୋଚନା କରିବା ଯେ ଆଜି ଭୋଟ ଗ୍ରହଣ ହେଉଛି। ଆଉ ଆମେ ଦେଖୁଥିଲୁ ଯେ ଆପଣ ଭୋଟ ଦେବା ପାଇଁ ଆଉଛନ୍, ଆଜି ଫାଷ୍ଟ ଭୋଟ ଦେଉଛନ୍ କି ଆଗରୁ ଭୋଟ ଦେଇଥିଲେ? ପହିଲା ଦଉଛେ। କେତେ ଖୁସି ଲାଗୁଛି ଆପଣ ଫାଷ୍ଟ ଭୋଟ ଦେଇକରି? ବହୁତ ଖୁସି ଲାଗୁଛି। ତ କେନ୍ତା ହିସାବରେ ଲୋକ ବାଛିବେ, ନିଜର କାମ କରିବା କି କେନ୍ତା ହିସାବରେ ଲୋକ ଯିଏ ତ ଆମର କାମ କରିବା ତାହା କେହି ବାଛିକିରି ଦେମୁ। ପ୍ରଥମ ଥର ଭୋଟଦାନ କରିବା ପାଇଁ ତାଙ୍କର ପ୍ରତିକ୍ରିୟା ନଥିଲେ, ସେ କହୁଛନ୍ତି ଯେ ଅଞ୍ଚଳ ପାଇଁ ଯିଏ କାର୍ଯ୍ୟ କରିବ, ଯେ ଅଞ୍ଚଳର ବିକାଶ ଦିଗକୁ ଆଗକୁ ବଢ଼େଇବ ସେ ତାଙ୍କୁ ଭୋଟ ଦେବି। ଆମ ସହିତ କିଛି ମହିଳା ଭୋଟର ବି ଅଛନ୍ତି, ତାଙ୍କଠୁ ଯିବା ଆଲୋଚନା କରିବା। ମ୍ୟାଡ଼ାମ ଦେଖୁଥିଲି ଯେ ସକାଳ ଆପଣ ଲାଇନ୍ ଆସିକି ଧାଡ଼ିରେ ଠିଆ ହେଲାଣି, ବେଶୀ ଭିଡ଼ ନଥିଲେ ବି ପ୍ରଶାସନ କିପରି ବ୍ୟବସ୍ଥା କରିଛି? ଆପଣ କାହାକୁ କେଉଁ ପ୍ରାର୍ଥୀକୁ ଭୋଟ ଦେବେ, ନା ଅଞ୍ଚଳ ବିକାଶ ଯିଏ କରିବ ତାଙ୍କୁ ଭୋଟ ଦେବେ? ଦେଖୁତ ଆଜ୍ଞା, ଆମେ ପ୍ରାର୍ଥୀ ନିଜେ ବାଛିକି ଚୟନ କରିବୁ, ଆମର ସୁବିଧା ଅସୁବିଧା ଯିଏ ବୁଝିବ, ଆମର ଦୁଃଖ ସୁଖରେ ଯିଏ ଭାଗି ହେବ, ଆମେ ନିଜେ ପ୍ରାର୍ଥୀ ବାଛିକି ଭୋଟ ଦେବୁ। ଆଉ ଆମ ଖଣ୍ଡଗଟାର ଭାଇ ଭଉଣୀମାନେ ସକାଳୁ ଭୋରରୁ ଭୋଟ ଦେବା ପାଇଁ ଧାଇଁ ଆସିଛନ୍ତି, ଆଉ ବହୁତ ଖୁସି ବି ଲାଗୁଛି। ଆଜି ଭୋଟ ସୁରୁଖୁରୁରେ ହେବ ବୋଲିକିରି ମୁଁ ଆଶା କରୁଛି। ଆଉ ଜଣେ ମାଆ ଅଛନ୍ତି, ଆମେ ତାଙ୍କଠୁ ଯିମା ଆଲୋଚନା। ମାଆ ଭୋଟ ଦେଲ ନା? ହଁ। କେନ୍ତା ଲାଗୁଛି ଭୋଟ ଦେଇକିରି? କିଛି ନାଇଁ ଲାଗେ, କାଣ ଲାଗେ? ତୁମେ ଜଣେ ଚାଲି ନି ପାର ଭଲସେ, ଭୋଟ ଦେଲ କେନ୍ତା ଲାଗଲା? ଭୋଟ ଦେଲି ବୁଆ, ଏନ୍ତା ତ ଚାଲିଲା ବେଲେ ମୋର ଗୋଡ଼ ହାତ ଦୁର୍ବଳ ହେସି, ଚାଲି ବୋଲି ଭଲ ନି ପାରେ, ଆଉ ଗଲା ଯାଇକିରି ମୋର ମୁଣ୍ଡଟା ସବୁବେଳେ ମାତ ମାତ ଜକଲ ଜକଲ ଲାଗ୍ସି। କେନ୍ତା ଭୋଟ ଦେଲ, ଯାଇକିରି ଭୋଟ ଦେଲ ଭୋଟଦାନ କେନ୍ଦ୍ରରେ? ହଁ, ଭୋଟ ଦେଲି ସବୁ ହେନେ ନି ପାରିଲି ଚିନି, ମୋର ଭଞ୍ଜା ଗୋଟେ କହିଲି। ଯେଉଁ ଭୋଟର ନିଜେ ଭୋଟ ଦେଇପାରୁନି ତାଙ୍କ ସମ୍ପର୍କୀୟ ନିଜ ପାଇଁ ଭୋଟ ଦେଉଛନ୍ତି। ଆଉ ପୁଣି ଯିବା କିଛି ଭୋଟରଙ୍କ ପାଖକୁ ଆଲୋଚନା କରିବା, ଜାଣିବାକୁ ଚାହିଁବା ଯେ ଅଞ୍ଚଳ ଯେଉଁ ସୂଚନା ଦେବାକୁ ଚାହିଁବି, ବର୍ତ୍ତମାନ ଅଞ୍ଚଳରେ ପୋଲିସ କଡ଼ାକଡ଼ି ମୁତୟନ ହୋଇଛି, କାହିଁକିନା ଶେଷ ପର୍ଯ୍ୟାୟର ନିର୍ବାଚନ ହୋଇଛି। ଏସ୍ପିଙ୍କ କଡ଼ା ତାଗିଦ ଯେ ଅଞ୍ଚଳରେ କିପରି ଭାବରେ ଶାନ୍ତି ଶୃଙ୍ଖଳା ଏବଂ ସୁରୁଖୁରୁରେ ଭୋଟ ହେବ ସେ ଦିଗରେ ଯଥେଷ୍ଟ ଧ୍ୟାନ ଦେବା ପାଇଁ ଅଞ୍ଚଳରେ ଆଡ଼ିସନାଲ ଏସ୍ପି ମୁତୟନ କରିଛନ୍ତି, ଏସ୍ଡିପିଓ ମୁତୟନ କରିଛନ୍ତି। ପ୍ରତି ପଞ୍ଚାୟତରେ ପ୍ରତି ପଞ୍ଚାୟତର ବିଭିନ୍ନ ବୁଥ୍ରେ ମଧ୍ୟ କଡ଼ାକଡ଼ି ପୋଲିସ ବ୍ୟବସ୍ଥା କରାଯାଇଛି। ଅବଶ୍ୟ ଜଣେ ଯୁବକ ଅଛନ୍ତି, ଆଲୋଚନା କରିବା କିପରି ଭାବରେ। ଆଜ୍ଞା, ଆମେ ଦେଖୁଥିଲୁ ଆପଣ ସକାଳୁ ଲାଇନ୍ ଲାଗିଲେ, କେନ୍ତା କେନ୍ତା ନେତା ବାଛିବେ ଆପଣଙ୍କ ଲାଗି? ଯେଉଁ ନେତା ଆମ ପାଇଁ ଭଲ କାମ କରିବ ତାକୁ ଆମେ ବାଛିବୁ। ଆଉ ଯେଉଁ ବି ନେତାମାନେ ଅଛନ୍ତି ସମସ୍ତେ ଠିକ୍ ଭାବରେ ପ୍ରଚାର ତ କରିଛନ୍ତି, ଦେଖିବା ଆଉ ଆଗାମୀ ଦିନରେ ଆମେ ଯାହାକୁ ଚୟନ କରିବୁ ସେ କେମିତି ଆଗାମୀ ଦିନରେ କାମ କରୁଛି। ନିହାତି ଭାବରେ ମନ୍ଦାକିନୀ, ଦେଖିବା ଏଇ ଯେଉଁ ଆମେ ଯେଉଁ ବିଦ୍ୟାଳୟରେ ଅଛୁ, ଏଇ ବିଦ୍ୟାଳୟରେ 3ଟି ବୁଥ୍ କରାଯାଇଥିଲେ। ଆପଣ 5 ନମ୍ବର 7 ନମ୍ବରରେ ଭିଡ଼ ପରିଲକ୍ଷିତ ହେଉନି, ଜଣେ କିମ୍ବା 2 ଜଣ ବ୍ୟକ୍ତି ଥିବାବେଳେ 6 ନମ୍ବରରେ କିଛି ମାତ୍ରାରେ ଭିଡ଼ ପରିଲକ୍ଷିତ ହେଉଛି। ଲୋକମାନେ ସକାଳୁ ଆସି ନିଜ ଭୋଟରଙ୍କ ପାଇଁ ଲମ୍ବା ଧାଡ଼ିରେ ଠିଆ ହୋଇଛନ୍ତି, ନିଜର ପ୍ରାର୍ଥୀ ବାଛିବେ ଏବଂ ଆଗାମୀ ଦିନରେ ଅଞ୍ଚଳ ପାଇଁ ଯିଏ କାର୍ଯ୍ୟ କରିବ ସେ ଦିଗରେ ତତ୍ପର ହେବେ। ମୁଁ ସୂଚନା ଦେବାକୁ ଚାହିଁବି, ଯେତେବେଳେ ଭୋଟଦାନ କେନ୍ଦ୍ରରେ ଫାଷ୍ଟ ପାର୍ଟି ପୋଲିଂ ଅଫିସର, ସେକେଣ୍ଡ ପାର୍ଟି ପୋଲିଂ ଅଫିସର ଏବଂ
ଯଦି କଥା କହିବି ଏ ଯେଉଁ ଏଜେଣ୍ଟ ଏଜେଣ୍ଟ ମଧ୍ୟ ମୁତୟନ କରାଯାଇଛି, ପ୍ରିଜାଇଡିଂ ଅଫିସର ମଧ୍ୟ ମୁତୟନ କରାଯାଇଛି, କିପରି ଭାବରେ ଭୋଟଦାନ ହେବ ଜଣେ ମହିଳା ଭୋଟର ଅଛନ୍ତି ତାଙ୍କଠୁ ସେ ଆଲୋଚନା କରିବେ। ମ୍ୟାଡ଼ାମ ଆମେ ଦେଖୁଥିଲୁ ଆପଣ ଜଣେ ମହିଳା ହେଇକରି ଆଜି ଲାଇନ୍ରେ ଲାଗିଛନ୍ତି, ଫାଷ୍ଟ ଲାଇନ୍ରେ ଲାଗିଛନ୍ତି, ତ କେତେ ଖୁସି ଲାଗୁଛି ଭୋଟ ଦେଇକରି ଆଜି? ବହୁତ ଖୁସି ଲାଗୁଛେ, ଆମର ଗାଁର ଗୋଟେ ଜଣକେ ଭୋଟ ଦେମୁ ଭଲ ଲାଗ୍ବା, ଆର୍ ଭଲ ସୁବିଧା ବି ହେଇଛେ, ସବୁ କିଛି ଭଲ ହେଇଛେ। ତ ଆମେ ଦେଖୁଥିଲୁ ଅଞ୍ଚଳରେ ବିଭିନ୍ନ ପ୍ରାର୍ଥୀ ଯାଇଥିଲେ ଆପଣଙ୍କ ଘରକୁ ଭୋଟ ଭିକ୍ଷା କରିଥିଲେ, କେମିତି ନେତା ଆପଣଙ୍କ ବାଛିବେ? ଯିଏ ଆମର ଗାଁକେ ଭଲ କରି ରଖିପାରବା, ଭଲ କରି ଜନତାର ଭଲକେ ଦେଖିପାରବା ତାକେ ଭୋଟ ଦେମୁ, ଆଉ କ'ଣ। ନିଶ୍ଚିତ ଭାବରେ ସୌମ୍ୟରଞ୍ଜନ, ଯେମିତି ଆପଣ ଆଲୋଚନା କରୁଛନ୍ତି ସମସ୍ତେ ବେଶ ଉତ୍ସାହର ସହିତ ଲାଇନ୍ରେ ଛିଡ଼ା ହୋଇଛନ୍ତି, ଶାନ୍ତି ଶୃଙ୍ଖଳା ସହିତ ସେମାନେ ଲାଇନ୍ରେ ଛିଡ଼ା ହୋଇ ଭୋଟ ଦେବା ପାଇଁ ଅପେକ୍ଷା ମଧ୍ୟ କରିଛନ୍ତି, ପୁରା ନଜର ରଖିଥାନ୍ତୁ ଆପଣ ବୁଥ ଉପରେ। ତେବେ ଆସିବି ବର୍ତ୍ତମାନ ମାଲକାନଗିରିକୁ, କାରଣ ମାଲକାନଗିରିରେ ଦୀର୍ଘ 10 ବର୍ଷ ପରେ ଭୋଟ ଦେଉଛନ୍ତି ସ୍ୱାଭିମାନ ଅଞ୍ଚଳର ବାସିନ୍ଦାମାନେ। ମାଓ ଭୟ ଯୋଗୁଁ ଦୀର୍ଘ 10 ବର୍ଷ ହେଲା ଏଠାରେ କୌଣସି ନିର୍ବାଚନ ହୋଇପାରିନାହିଁ, କିନ୍ତୁ ସୁରକ୍ଷା ବାହିନୀଙ୍କର ଆପ୍ରାଣ ଉଦ୍ୟମ ଯୋଗୁଁ ଏବେ ସେଠାରେ ଚିତ୍ର ବଦଳିଛି ଏବଂ ଗଣତନ୍ତ୍ରର ମହୋତ୍ସବରେ ସାମିଲ ହୋଇଛନ୍ତି ସ୍ୱାଭିମାନ ଅଞ୍ଚଳର 9 ପଞ୍ଚାୟତର ପାଖାପାଖି 151 ଖଣ୍ଡ ଗାଁ। ତେବେ ମାଲକାନଗିରିରେ ଉପସ୍ଥିତ ଅଛନ୍ତି ଆମ ପ୍ରତିନିଧି ବିକ୍ରମ ସ୍ୱାଇଁ ଉପସ୍ଥିତ ଅଛନ୍ତି। ବିକ୍ରମ, ବର୍ତ୍ତମାନ ଆପଣ କେଉଁ ପଞ୍ଚାୟତରେ ଉପସ୍ଥିତ ଅଛନ୍ତି ଏବଂ ସେଠାକାର ସ୍ଥିତି କ'ଣ ଦେଖୁଛନ୍ତି, ଲୋକମାନେ ଖାସ କରି କେତେ ଉତ୍ସାହିତ ଅଛନ୍ତି? ହଁ, ନିଶ୍ଚିତ ରୂପେ ମନାକିନ୍, ଦେଖନ୍ତୁ ଆଜି ହେଉଛି ପଞ୍ଚମ ବା ଶେଷ ପର୍ଯ୍ୟାୟ ନିର୍ବାଚନ। ପଞ୍ଚମ ଶେଷ ପର୍ଯ୍ୟାୟ ନିର୍ବାଚନରେ ଚିତ୍ରକୁଣ୍ଡା ବ୍ଲକ୍ର ଅନୁଷ୍ଠିତ ହେଉଛି। ଚିତ୍ରକୁଣ୍ଡା ବ୍ଲକ୍ର 2 ଜିଲ୍ଲା ପରିଷଦ ଜୋନ୍, ତା ସହିତ ଯଦି କହିବା 18 ଗ୍ରାମ ପଞ୍ଚାୟତ ନିର୍ବାଚନ ଅନୁଷ୍ଠିତ ହେବାକୁ ଯାଉଛି, ଯେଉଁଠିକି ରହିଛନ୍ତି ପାଖାପାଖି 69 ଜଣ ସରପଞ୍ଚ ପ୍ରାର୍ଥୀ, 41 ଜଣ ସମିତି ମେମ୍ବର ପ୍ରାର୍ଥୀ, ତା ସହ 37 ଜଣ ୱାର୍ଡ ମେମ୍ବର ପ୍ରାର୍ଥୀ, ତ ସେମାନେ ନିଜ ଆଜି ଭାଗ୍ୟ ପରୀକ୍ଷା କରିବେ। ତା ସହ ସବୁଠୁ ବଡ଼ କଥା ହେଉଛି ଯେ ସ୍ୱାଭିମାନ ଅଞ୍ଚଳରେ ନିର୍ବାଚନ ହେବାକୁ ଯାଉଛି। ଏହି ସ୍ୱାଭିମାନ ଅଞ୍ଚଳ ନିର୍ବାଚନ ହେଉଛି ଦୀର୍ଘ 10 ବର୍ଷ ପରେ ନିର୍ବାଚନ ହେବ, ସେଥିପାଇଁ ଲୋକମାନଙ୍କ ମଧ୍ୟରେ ଉତ୍ସାହ ମଧ୍ୟ ବଢ଼ିଛି, କାହିଁକି ନା ଯେତେବେଳେ ମାଓବାଦୀଙ୍କ ଦବଦବା ଏଠାରେ ଚାଲିଥିଲା ସେହି ସମୟରେ ଲୋକମାନେ ଗଣତନ୍ତ୍ରକୁ ଭରସା କରିପାରୁନଥିଲେ। ତା ସହିତ ଆଉ ସକାଳର ଚିତ୍ର ମଧ୍ୟ ଦେଖିବା, ଯେତେବେଳେ ଆମେ ଅଛୁ ଏବେ ଯୋଡ଼ାମ୍ବ ସ୍ୱାଭିମାନ ଅଞ୍ଚଳ ଯୋଡ଼ାମ୍ବ ପଞ୍ଚାୟତରେ ଅଛୁ, ଏହି ଯୋଡ଼ାମ୍ବ ପଞ୍ଚାୟତରେ ଅଛୁ, ସିଧାସଳଖ ଚିତ୍ର ମଧ୍ୟ ଏଠାକାର ଦେଖିପାରୁଥିବେ। ସକାଳୁ ଲୋକମାନେ ଲାଇନ୍ରେ ଏଠାରେ ଆସି ଉପସ୍ଥିତ ହୋଇଛନ୍ତି ଯେ ଗଣତନ୍ତ୍ରକୁ ଭରସା କରି ନିଜର ପ୍ରାର୍ଥୀ ବାଛିବେ, ନିଜର ଲୋକନେତାକୁ ବାଛିବେ। ତା ସହିତ ଆଉ ଗୋଟେ ବଡ଼ କଥା ମଧ୍ୟ ଯେ ଯେତେବେଳେ ମାଓବାଦୀଙ୍କ ଗତିପତି ବଢ଼ିଥିଲା ସେହି ସମୟରେ ଦୀର୍ଘ 10 ବର୍ଷ ଧରି ଏଠାରେ ନିର୍ବାଚନ ହୋଇପାରିନଥିଲା, ତେଣୁ କେଉଁଠି ନା କେଉଁଠି ଲୋକମାନଙ୍କ ମଧ୍ୟରେ ଗୋଟେ ଆଶା ଏବେ ଉଠିଛି ଯେ କେଉଁଭଳି ଭାବରେ ଏଠାରେ ନିର୍ବାଚନ ହେବ, ତା ସହ ନିଜ ଲୋକପ୍ରତିନିଧି ବାଛିବେ। ସେଥିପାଇଁ ଲୋକମାନେ ନିଜ ଇଚ୍ଛାରେ ଉତ୍କଣ୍ଠାର ସହ ଏଠାରେ ଭୋଟ ଦେବାକୁ ଆସୁଛନ୍ତି। ଆଉ ବୁଥ୍ ମଧ୍ୟରେ ଚିତ୍ର ମଧ୍ୟ ଦେଖେଇବି ହେଉଛି, ଦାର୍ଲାବେଡ଼ା ଯଦି ଅଛି ଯୋଡ଼ାମ ପଞ୍ଚାୟତ ଦାର୍ଲାବେଡ଼ାର ବୁଥ୍ ଅଛି, ଆଉ ସେଆସଳ ଚିତ୍ର ମଧ୍ୟ ଯେ ଦେଖେଇବି କେଉଁଭଳି ଭାବରେ ଏଠାରେ ପୁଲିଂ କର୍ମୀମାନେ ଏଠାରେ ନିଜ ନିଜର କାର୍ଯ୍ୟ ଜାରି ରଖିଛନ୍ତି। ଯେତେ ପ୍ରଥମ ଭୋଟ ମଧ୍ୟ ପଡ଼ିସାରିଲାଣି, ପ୍ରଥମ ଭୋଟ ପଡ଼ି ଦ୍ୱିତୀୟ ଯଦି କହିବା ଏଇ ହେଉଛନ୍ତି ତୃତୀୟ ଚତୁର୍ଥ ଭୋଟ ପଡ଼ୁଛି ଏଠାରେ। ନିଶ୍ଚିତ ଭାବେ ଲୋକମାନଙ୍କ ମଧ୍ୟରେ ଯେଉଁ ଉତ୍କଣ୍ଠା ଅଛି, କାହିଁକିନା ଗଣତନ୍ତ୍ର ସ୍ଥାପନ କରିବାର ଯେଉଁ ଇଚ୍ଛା ଆକାଂକ୍ଷା ଅଛି, ସେଥିପ୍ରତି ମଧ୍ୟ ଲୋକମାନେ ଏଠି ଆସି ଭୋଟ ଦେଉଛନ୍ତି। ଅଛନ୍ତି ବିଭିନ୍ନ କର୍ମୀମାନଙ୍କର ଏଜେଣ୍ଟ ମଧ୍ୟ ଅଛନ୍ତି ଏଠାରେ, ତା ସହିତ ବକ୍ସ ରେଡ଼ି ପ୍ରିଜାଇଡିଂ ଅଫିସର ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା କ'ଣ କହିବେ ସ୍ୱାଭିମାନ ଅଞ୍ଚଳରେ ନିର୍ବାଚନ କରିବାକୁ ଆସିଛନ୍ତି ଆଉ ଦୀର୍ଘ 10 ବର୍ଷ ପରେ କେତେ ଉତ୍କଣ୍ଠା ଅଛି ମନରେ? ମନରେ ତ ଖୁସି ଲାଗୁଛି, କିନ୍ତୁ ସମସ୍ତେ ଭୋଟ ଦେଇକି ତାଙ୍କ ନିଜର ମୌଳିକ ଅଧିକାର କେମିତି ସେମାନେ ମାନେ ଯେମିତି ମାନେ ନିଜଠୁ ନ ନେବେ, ଇଲେକ୍ସନ୍ ଦେଇକି ଯିବେ। ମୁଁ ସେଇ ନିଶ୍ଚିତ ଭାବେ ଯେଭଳି ଭାବରେ କହୁଥିଲେ ଯେ ଅଫିସରଙ୍କର ମନରେ ମଧ୍ୟ ଉତ୍କଣ୍ଠା ଅଛି। ଦେଖନ୍ତୁ ଇଏ ହେଉଛି ପ୍ରଥମ ଭୋଟ ପଡ଼ୁଛି ସ୍ୱାଭିମାନ ଅଞ୍ଚଳର ଦାର୍ଲାବେଡ଼ାର ପ୍ରଥମ ଭୋଟ ଆଉଛି, ଇଏ ହେଉଛି ଏକ୍ସକ୍ଲୁସିଭ ଚିତ୍ର ମଧ୍ୟ ଯାହା ଆପଣ ଅର୍ଗସ ମାଧ୍ୟମରେ ଦେଖିପାରୁଥିବେ ଯେ ଏଇ ଯେଉଁ 10 ବର୍ଷ ପରେ ନିର୍ବାଚନ ହେଉଛି, କାହିଁକିନା ଏଇ ଯେଉଁ ଯୋଡ଼ାମ୍ବ ପଞ୍ଚାୟତ ସ୍ୱାଭିମାନ ଅଞ୍ଚଳର ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରୁଛି। ଭୋଟରଙ୍କ ସହିତ ଆଲୋଚନା କରିବା, ଭାଇ କ'ଣ କହିବେ ପ୍ରଥମ ଭୋଟ ଆଜି ଦେଲେ ଦାର୍ଲାବେଡ଼ାରେ ଆଉ ସ୍ୱାଭିମାନ ଅଞ୍ଚଳର ପ୍ରଥମ ଭୋଟ ମଧ୍ୟ ଏଥିରେ ପଡ଼ିଛି, କେତେ ଖୁସି ଲାଗୁଛି 10 ବର୍ଷ ପରେ ନିର୍ବାଚନ? ବହୁତ ଖୁସି ଲାଗୁଛି ଯେ ଏତେ ଦିନ ପରେ ଆମକୁ ଗୋଟେ ମୁକ୍ତି ମିଳିଛି, ଯାହା କହିଲେ ଅତ୍ୟୁକ୍ତି ହେବ ନାହିଁ। ତ ଆମକୁ ବହୁତ ଖୁସି ଲାଗୁଛି ଯେ ସମସ୍ତେ ଏମିତି ପୁରା ଶାନ୍ତି ଶୃଙ୍ଖଳାରେ ମତଦାନ ଦେଲେ ସବୁ ଠିକ୍ ଥିବ ବୋଲି ଆଶା କରୁଛି। ଦେଖନ୍ତୁ 10 ବର୍ଷ ପରେ ନିର୍ବାଚନ ହେଉଛି, 10 ବର୍ଷ ପୂର୍ବରୁ ଚିତ୍ର କ'ଣ ଥିଲା, ବର୍ତ୍ତମାନ ଚିତ୍ର କ'ଣ, କେତେ ନିଜକୁ ସୁରକ୍ଷିତ ମନେ କରୁଛନ୍ତି ଗଣତନ୍ତ୍ର ସ୍ଥାପନ କରିବାକୁ କେତେ? ଆଜ୍ଞା, ସେଇଟା ତ କହିଲେ ବହୁତ ଲମ୍ବା କଥା, ତ ସେତିକି କହିବି ନାହିଁ, କାରଣ ଆମେ ତ ଯେଉଁ ଏତେ ବର୍ଷ ଭୋଟ ଦେଇନଥିଲୁ ବହୁତ ଦୁଃଖ ବି ଲାଗୁଥିଲା, ତ ଆମ ଯେଉଁ କାର୍ଯ୍ୟକ୍ଷେତ୍ରରେ ବି ସେତେ ଆଗେଇ ପାରୁନଥିଲୁ, ଏବେ ମତଦାନ ଦେଉଛୁ, ଆମକୁ ଗଭର୍ଣ୍ଣମେଣ୍ଟରୁ ବି ସହାୟତା ମିଳିବ ଆଉ ସବୁଥିରେ ବି ସହାୟତା ମିଳିବ।
ନିଶ୍ଚିତ ରୂପେ ଯାହା କହୁଥିଲେ ପ୍ରଥମ ଭୋଟର ଦାର୍ଲାବାଡ଼ା ପଞ୍ଚାୟତର ଦୋଡ଼ାମ୍ବ ପଞ୍ଚାୟତର ପ୍ରଥମ ଭୋଟର ଯେଉଁଟାକି ଯଦି କହିବା ଦାର୍ଲାବାଡ଼ା ବୁଥରେ ପ୍ରଥମ ଭୋଟ ଦେଇଛନ୍ତି ଆଉ ନିଜର ଗଣତନ୍ତ୍ର ସ୍ଥାପନ କରିବାର ଯେଉଁ ଆଶା ଥିଲା 10 ବର୍ଷ ଧରି ଅପେକ୍ଷା କରିଥିଲେ ସେଥିପାଇଁ ମଧ୍ୟ ସେ ଉତ୍କଣ୍ଠାର ସହ ଆସିଛନ୍ତି ସକାଳୁ ଆସି ଜଗିଥିଲେ ଭୋଟ ଦେବେ ଆଉ ତା ନିଜର ପ୍ରାର୍ଥୀ ବାଛିବେ ତା ସହିତ ଯଦି ବଡ଼ କଥା ମଧ୍ୟ କହିବା ସ୍ୱାଭିମାନ ଅଞ୍ଚଳର 9 ପଞ୍ଚାୟତର 151 ଖଣ୍ଡ ଗାଁରେ ଆଜି ନିର୍ବାଚନ ହେବାକୁ ଯାଉଛି ତ ଏ ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ ଜିନିଷ ଯେ ସୁରକ୍ଷା ଦୃଷ୍ଟିକୋଣରୁ ମଧ୍ୟ ବହୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ କାହିଁକିନା ସ୍ୱାଭିମାନ ଅଞ୍ଚଳକୁ ସମ୍ପୂର୍ଣ୍ଣ ଭାବରେ ପୋଲିସ ବା ସୁରକ୍ଷାକର୍ମୀଙ୍କ କରିଡରରେ ରଖାଯାଇଛି କାହିଁକିନା କୌଣସି ପ୍ରକାର ଅପ୍ରୀତିକର ଘଟଣା ନ ଘଟୁ ସେଥିପାଇଁ ମଧ୍ୟ ପୋଲିସ ବା ପ୍ରଶାସନ ପକ୍ଷରୁ ସଜାଗ ରହିଛନ୍ତି ଏବଂ ସୁରକ୍ଷା ବାହିନୀ ଏକଦମ ପୁରା କଡ଼ାକଡ଼ି ନଜର ରଖିଛନ୍ତି ବୁଥ ଉପରେ ବିକ୍ରମ ଯଦି ଦେଖିବା ପାଖାପାଖି 10 ବର୍ଷ ପରେ ଏମାନେ ଭୋଟ ଦେବା ପାଇଁ ଯାଉଛନ୍ତି ସେଥିପାଇଁ ସେମାନେ ଯେତିକି ଉତ୍ସାହିତ ଅଛନ୍ତି କିନ୍ତୁ ଯେହେତୁ ତାହା ଏକ ମାଓ ପ୍ରବଣ ଏରିଆ ସେଥିପାଇଁ ସୁରକ୍ଷା ବାହିନୀ ମଧ୍ୟ ପୁରା ନଜର ରଖିଛନ୍ତି ବୁଥ ଉପରେ ଆପଣ ବି ନଜର ରଖିଥାନ୍ତୁ ବିକ୍ରମ ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ ଆମ ସହିତ ଥିଲେ ମାଲକାନଗିରିରୁ ବିକ୍ରମ ଏବଂ ଆମ ସହିତ ଥିଲେ ବାଲେଶ୍ୱରରୁ ପ୍ରକାଶ ଏବଂ କୁଚିଣ୍ଡାରୁ ଆମ ସହିତ ଯୋଡ଼ି ହୋଇଥିଲେ ସୌମ୍ୟରଞ୍ଜନ ଆପଣ ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ